କଥା କାଲି ରାତିର ଭସାଣି ବେଳର ଦେବୀଗଡ଼ାର ଅନେକ ନ ଦେଖିଥିବା କଥା, ଯେମିତି ଗାନ୍ଧିଜୀଙ୍କୁ ଦେଖିକି ପୁଅର ଡରିବା କି ସେ ମୋବାଇଲ ଚୋରି ପାଇଁ ପୋଲିସଙ୍କର ଢୋ ଢାକିରି ମାଡ଼ ବାଡ଼େଇବା, ଏଇ ସବୁ ଥିଲା ଆମମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ସ୍ମୃତି ଆଉ ନୂଆ ଅନୁଭୂତି। କଟକରେ ରହି ଏଇ ଭିଡ଼ ଭାଡ଼କୁ ଡରିକି ମାଆଙ୍କର କୌଣସି ଥର ବି ଭସାଣି ନ ଦେଖିବାର ବାହାନାଟା ମୋର ଏଇଥର ବି ଥିଲା। ହେଲେ କାଲି କାହିଁକି ବହୁତ ଇଚ୍ଛା ହେଲା ଟିକେ ଯାଇ ଦେବୀଗଡ଼ାରେ ମାଆଙ୍କର ମେଲାଣି ବେଳର ଦୃଶ୍ୟକୁ ଟିକେ ଆଖିରେ ଦେଖିଦେବା ପାଇଁ। ମମିଙ୍କୁ କହିଲେ ରାତି 8ଟା ବେଳକୁ, ମମି ଟିକେ ଚାଲିଲେ ଯିବା, ଭସାଣି ଟିକେ ଦେଖିକି ଆସିବା। ମମି କହିଲେ, ସେଠି ତ ଏତେ ଭିଡ଼, ତୁ କଣ ପାରିବୁ? ମୁଁ କହିଲି, ହଁ ମ, ଗୋଟେ ଥର ନ ଦେଖିଲେ ଜୀବନରେ ଗୋଟେ ଅଫସୋସ ରହିଯିବନି। ଆମେ ତିନି ସାଥୀ ଆମର ସାଙ୍ଗ ହେଇ ଚାଲିଲୁ ଭସାଣି ଦେଖିବା ପାଇଁ। ମନରେ ବହୁତ କଷ୍ଟ ଯେ ମା ଏତେ ଦିନ ପରେ ଆମମାନଙ୍କୁ ଛାଡ଼ିକି ପୁଣି ପଳଉଛନ୍ତି ଆଉ ପୁଣି ଦେଖା ହବ ଆର ଥରକୁ। ଲାଷ୍ଟ ଥର ପାଇଁ ମାଙ୍କୁ ଟିକେ ଆଖି ପୂରେଇକି ଦେଖିବାର ଆଶାରେ ଆମେ ଚାଲିଗଲୁ। ହେଲେ କିଏ ଜାଣିଥିଲା ଆମର ଭାଗ୍ୟରେ ସେତକ ବି ନାହିଁ। ଏଇ ଯୋଉ ଭିଡ଼ରେ ମାଙ୍କୁ ଦର୍ଶନ କରିବାଟା ଯେ କେତେ କଷ୍ଟକର, ସେଟା ଯିଏ ଯାଇଛି ସିଏ କେବଳ ଜାଣି। ଯାଇଥିଲୁ ଆମେ ଦେବୀଗଡ଼ାର କିଛିଟା ଅଖୁଆ କଥାକୁ ଆଖିରେ କ୍ୟାପଚର କରି ଆଣିବା ପାଇଁ, ମୋବାଇଲରେ ନୁହଁ। କିନ୍ତୁ ଏତେ ଭିଡ଼ରେ ଆଉ ପାରିଲୁନି, ମାଙ୍କର ଗୋଟେ ବି ମେଲାଣି ଆମେ ଦେଖିପାରିଲୁ। ଅବଶ୍ୟ କିଛି ନୂଆ ଜିନିଷ, କିଛି ନୂଆ କଥା ଜାଣିବାକୁ ପାଇଲୁ ଦେବୀଗଡ଼ା ବିଷୟରେ। ଏଇ ଯେମିତି ଗୋଟେ ରାତି ପାଇଁ ପଡୁଥିବା ତାର ମୀନା ବଜାର, କି ଭଳିକି ଭଳି ବେଶରେ ସଜେଇ ହେଇଥିବା ନୂଆ ନୂଆ ଲୋକ ସବୁ, ଗ୍ରୀସ୍ ମାରି ହେଇ ରଙ୍ଗୀନ ହେଇଥିବା ମହାତ୍ମା ଗାନ୍ଧୀଙ୍କୁ ଦେଖିକି ପୁଅଟି ମୋର ଡରିକି ଥରିଗଲା। ବାଧ୍ୟ ହେଇକି ମହାତ୍ମା ଗାନ୍ଧୀଙ୍କୁ କହିବାକୁ ପଡିଲା, ଗାନ୍ଧିଜୀ, ଟିକେ ଛିଡା ହେଇଗଲେ ମୋ ପୁଅ ଆପଣଙ୍କୁ ଦେଖିକି ଡରୁଛି। କିନ୍ତୁ ସିଏ ତ ହେଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ କଥାରେ ସେ ଇଂରେଜ ମାନଙ୍କୁ ବିଦା କରିଦେଇଥିଲେ। ସିଏ କାହିଁ ମୋ କଥା ଶୁଣିବେ ଯେ? ସିଏ ତାଙ୍କ କଥାରେ ମୋ ପୁଅକୁ ତାଙ୍କ ପାଖରେ ବସେଇ ଦେଲେ। ଏତେ ଭିଡରେ ନିଜର ଧୈର୍ଯ୍ୟଚ୍ୟୁତ ହେଇଯିବା ପୂର୍ବରୁ ଆମେମାନେ ଫେରିଗଲୁ ଆଉ କହିଲୁ ପାରିବୁନୁ ଏ ଯୋଉ ଭିଡ। ମାଙ୍କୁ ଦୂରରୁ ମୁଣ୍ଡିଆ ପକେଇ ବାର ମଜାର ମଜା ନେଇ ନେଇ ଆମେମାନେ ରିଟର୍ନ କରି ଆସିଲୁ ଦେବୀଗଡ଼ା ପାଖ। ଖାଲି ମାଙ୍କ ପାଖରେ ଏତିକି କାମନା, ମା ଲୋ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ, ପୁଣି ଆରଥରକୁ ଶୀଘ୍ର ଆସିଯା। ତୋ ବିନା ଏ ସହର ପୁରା ଶୂନ୍ୟ ମା।